ଜୟ ଜଗନ୍ନାଥ। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରାଇ ଦେବା ଡର ନଥାଏ। କାହାକୁ କିପରି ସନ୍ତୁଷ୍ଟ କରିବେ? ଜଣେ ଲୋଭୀ ବ୍ୟକ୍ତିକୁ କିଛି ବସ୍ତୁ ଉପହାର ଦେଇ ସନ୍ତୁଷ୍ଟ କରାଯାଇପାରେ। ଜଣେ କଠୋର ବ୍ୟକ୍ତିକୁ ହାତ ଯୋଡ଼ି ସନ୍ତୁଷ୍ଟ କରାଯାଇପାରେ। ଜଣେ ମୂର୍ଖ ବ୍ୟକ୍ତିକୁ ସମ୍ମାନ ଦେଇ ସନ୍ତୁଷ୍ଟ କରାଯାଇପାରେ। ଆଉ ଏକ ବିଦ୍ୱାନ ବ୍ୟକ୍ତିଙ୍କୁ ସତ କଥା କହି ସନ୍ତୁଷ୍ଟ କରାଯାଇପାରେ। ନୀରବତା ଏବଂ ଧୈର୍ଯ୍ୟ ଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମୟ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନ ଖୋଲି କାନ୍ଦି ହୁଏ। କେବଳ ସେହି ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼େ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।